ନମସ୍କାର, ଅଭୟ ନ୍ୟୁଜ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଶୋକ ସଭା। ସୁବର୍ଣ୍ଣପୁରର ଜଣେ ବରିଷ୍ଠ ସାମ୍ବାଦିକ ଗୋବିନ୍ଦ ଠାକୁରଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାମ୍ବାଦିକ ଗୋବିନ୍ଦ ଠାକୁର ମାତ୍ର 47 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସ୍ୱର୍ଗତ ଗୋବିନ୍ଦ ଇପିଏ ୟୁକ୍ଲିରେ ସାମ୍ବାଦିକତା କରିବା ସହିତ ସେ ଜଣେ ଭଲ ଫଟୋଗ୍ରାଫର ମଧ୍ୟ ଥିଲେ। ଅପରାହ୍ନରେ ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ଏକ ଶୋକସଭା ବ୍ୟୋମକେଶ ଦାସଙ୍କ ଅଧ୍ୟକ୍ଷତାରେ ପାଳନ କରାଯାଇଥିଲା। ଏଥିରେ ସଂଘର ବରିଷ୍ଠ ସଦସ୍ୟ ବେଣୁଧର ପ୍ରଧାନ, ସ୍ୱାଧୀନ କୁମାର ମେହେର, ମନୋରଞ୍ଜନ ତ୍ରିପାଠୀ, ରବୀନ୍ଦ୍ର ହୋତା, ଶେଷଦେବ ବାରିକ, ମୃତ୍ୟୁଞ୍ଜୟ ଶତପଥୀ, ସନ୍ତୋଷ ମିଶ୍ର, ମହାଦେବ ମଲ୍ଲିକ, ନବ ମିଶ୍ର ପ୍ରମୁଖ ସ୍ୱର୍ଗତ ଠାକୁରଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଶୋକ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିନୟ ରଞ୍ଜନ ପ୍ରଧାନ, ସୁଶାନ୍ତ ସାହୁ, ସତ୍ୟବାନ ପୁରୋହିତ, ରଞ୍ଜନ ବାରିକ, ସତ୍ୟବ୍ରତ ପ୍ରଧାନ, ଓମ୍ ପ୍ରକାଶ ମିଶ୍ର, ସୁଶାନ୍ତ ପଣ୍ଡା, ପିନାକୀ ପଣ୍ଡା ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍।